श्रीमंदिर भितर को धाई आसी डाकिबा सही भक्त मानू तांकर प्रभुंकर कथा कहिबे जय जगन्नाथ आपण को ना कौन मो ना ज्योत्नारायणी महापात्र मु ज्योत्नारायणी महापात्र कोठु आसछन मो बाप घर बालेश्वर सोरो आ ससुर घर जाजपुर डिस्ट्रिक्ट इट्टापड़ा रे मु मालकानगिरी चाकरी करछि मु छोटो बेलु बापा संगे एठिक आसे आठ चार पाँच दिन आम मठरे रहू जेहेतु आम मिडिल क्लास फैमिली आम बहुत कम पैसा आम मठरे रहू रोसे कर खाऊ चार पाँच दिन रही बापा नहीं कि जाती आेणु बापा बापा सब बेले आसती बर्षर तीन चार थर आसती आम भी छोट बेलू आसू बहुत इच्छा हुए बर्षर निहाती थे दु थर आसी पूरी जीवु बुलिकी जीवु कि जिते मलकानगिरी मोर चाकरी है आम आसीपारून तथापि बर्षर थे मैंने आर वर्ष आस नी पूर्व वर्ष मुझे ए वर्ष है मो शाशु शशुर समस्त नहीं आसबार टिकट भी होता हटात मो देशरों झील बाहर पड़ा तो सब टिकट कैनसल होगा आम जावा समय मुझे भगवान गोटे दर्शन करहबना जावा समय जहाँ आम आसलू टे बुली गलु बहुत भल लगुच बहुत शांति लगे मंदिर बसिले मानने कहारी कथा मन पड़े ना मंदिर बसले गोटे एमती शांति लगे सबकि भूली जाऊ बाहर दुनियाटा को जापर बाहर आउ कई अच्छा बोली बहुत भल लगे बहुत शांति लगे आ मोर अनुभूति है मुझे छोट बेले आसती फोर फाइव स्टाण्डार्ड आपा बो आम सब आसलु हटात मुझे सिंहद्वार आगे हजिगली आ बहुत मानने को रास पूर्णिमार आसती बहुत भिड़ पिंपुड़ी बढ़िया लोक से मानते हजिगली जो हजिगली जो आईली आत चालाक भी नी तो मुझे मो ना भी एत कांदी कही पार नी आम बहुत खोजी खोजी कांदू थी हटात ठाकुर डाकिली प्रभु मुझ कजिजी आते कौन मो बापा मिले कौन क्या देखिपर हटात कौट बापा आसिले आसिक मो हाथ धरने मैंने यहाँ गोटे बड़ अकस्मात मानला मैंने एमती मत जोड़ा कि बहुत खुशी लगला गहली भितर बापा आसबे कि ना ये गहली से बापा केमी आसबे से ब्रत हो जगन्नाथ को निश्चित स्मरण करी कांदुली आ मुझे कही पार नी मो ना कौन कि मो घर कौन किसी मत पलु पचार पुलिस भाई मैंने मुझे कही पार्थनि खाली कांदुली कांदी कांदी खाली बुलूली एपट सेपट एपट सब बहुत लोग हटात कौट बापा आसे मो हाथ धरने से मो जीवन पशीगला मो ठाकुर डाकुली आ कांदुली सेठ भाविली भगवान निश्चित भाव में अच्छा जिते बड़े निश्चित मानते हृदय डाक से निश्चित आस तुम साथ दे प्रभु को हृदय डाकिले निश्चित भाव पाखे पहुँचे तेणु जगन्नाथ भक्तिर कथा को प्रत्येक भक्त यह अनुभव कर हजि जा लोक अनुभव कै जगन्नाथ को हरी लोक अनुभव कै जगन्नाथ को प्राप्तिर लोक अनुभव कै जगन्नाथ जी पाइबा इच्छा रखि से भी अनुभव कै जगन्नाथ केते वर्ष होला एमती पूरी आसुचंत ना पिला छोट बेलू आसुची बापा आसती मुझे आम घर बालेश्वर सोर बापा मो छोट बेलू आसते आम पर नहीं आसते आम मठरे रहू आस चार पाँच दिन नहीं रहू जाओ मलकानगिरी चाके तथा बर्षर थे पलि आस ठाकुर इच्छा था भाव एसबार प्रथम आसपार कैनसल है मुझे आज जापरि लास्ट समय जाऊ ठाकुर काली आसिक पहुँचलु आसिक पहुँचला ठाकुर दर्शन हो पारानी टे दुख लगला तथापि जाओ यही माटी को तो आस जगह को आस बड़ पुण्यर कथ बर्तमान दारुदीय दर्शन नहीं से ना पटीदीय दर्शन हाँ से दर्शन करी बहुत खुशी तापर आम आउ गए अनुभूति बाहर जस्ट आठ दस दिन पर आसती यूनिभर्सीटी एडमिशन करने मुझे जानी थी मो स्वामी मोर आसती हटात बस रे पेपर पड़ा जानलु आज देवस्नान पूर्णिमा बहुत खुशी लगेगा जो बाहर प्रथम टाइम आम देवस्नान पूर्णिमार आसू बाहर दर्शन कलु ठाकुर पाखर पूरा दर्शन करूँ मन पूरीगला बहुत खुशी लगेगा जे जाओ मो स्वामी मोर आम दिज देवस्नान पूर्णिमा हटात दर्शन कर जानूँ जा हूँ सुजोग महाप्रभु दे आपण को दंपति को आपन दर्शन कर धन्यवाद देवी जय जगन्नाथ टीवी पक्षर गोटे पुस्तक प्रदान जय जगन्नाथ भक्त बंधु भक्तंकर भक्तिर कथा जेतेबेले प्रकाश करिथांती सेतेबेले टिके फेरी जांती बाल्य काल पिला बेले केतेबेले आसीतिले महाप्रभु को दर्शन करिबाकु से अनुभूति को रखी ए पर्यंत भी जगन्नाथंकर सहित अतुट संपर्क रखी पुणी अनुभव भाव विनिमय करुचंते भक्त आसंतु पुणी आसीचंते अनेक भक्त प्रभुंक दर्शन रे जय जगन्नाथ आपणक ना कोन प्रदीप कुमार नायक इट्टापड़ा जाजपुर जाजपुर आसचंते परिवार ने ना ना हाँ परिवार फैमिली नहीं गई जगन्नाथ पटीदी दर्शन सरल हाँ सर बहुत भल लगे आ महाप्रभु तो निजे ज्वर अच्छा आईटा मन दुख एति प्रार्थना करते शीघ्र भल हो जा भगवान कि आमको ये आसवर एत भल लगुच आ कहले मैंने आसी हो ना मैंने सिचुएसन ये करेहटा खराब
ମେଡ଼ିକାଲ ଔଷଧ ଆଣିକି ମେଡ଼ିସିନ ଆଣିକି ବି ନେଇକି ଆସିଲୁ। ଆଉ ପଟି ଦିଅ ବର୍ତ୍ତମାନ ଉପାସନା ଦାରୁ ବିଗ୍ରହଙ୍କର ଦେହ ଅସୁସ୍ଥ ଜ୍ୱର ମନ ଦୁଃଖ ଲାଗୁଛି ଭାଇ। ହଁ ମନ ବହୁତ ଦୁଃଖ ଲାଗୁଛି, ଶ୍ରୀ ଭଗବାନ ନିଜେ ଜ୍ୱରରେ ଆଉ ଆମେ ଆଉ କ'ଣ କରିବା, ସୁଖ କେମିତି ଲାଗିବ, ଭଲ ଲାଗିବ। ହେଲେ ବି ଏଇଠି ଟିକେ ଆସିକି ପୁରା ଶାନ୍ତି ମିଳିଲା, ଭଲ ଲାଗିଲା। ଅନ୍ୟ ଦିନମାନଙ୍କରେ କେତେ ଥର ଆସିଛନ୍ତି? ମୁଁ ପ୍ରାୟ 8-10 ଥର ଆସିଛି ପୁରୀ, 8-10 ଥର ଆସିଛି। ଆଉ ବହୁତ ଯେତେ ଥର ଆସିଛି ବହୁତ ମାନେ ବହୁତ ଭଲ ଲାଗିଲା। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିଗଲେ ନିଶ୍ଚିତ ଭାବରେ ଆନନ୍ଦ ଏବଂ ସମସ୍ତ ସଂସାରର କଷ୍ଟ ମାୟା ଲୋଭ ସବୁ ବୁଡ଼ି ଯାଇଥିଲା। ସେ ହଁ ମିଳିଯାଏ, ଟିକେ ତୁଳସୀ ପାଇଦେଲେ ମାନେ ଯେମିତି ଲାଗେ ମୁଁ ସବୁ କିଛି ପାଇଗଲି, ଆଉ କିଛି ଆବଶ୍ୟକ ନାହିଁ ଦୁନିଆରେ, ଲୋଭ ମାୟା ସଂସାର ଆଉ କିଛି ଆବଶ୍ୟକ ନାହିଁ। ଥରୁଟିଏ ଦର୍ଶନ ଏବଂ ପତ୍ର, ଗୋଟିଏ ପତ୍ର ତୁଳସୀ ପତ୍ର ପ୍ରାପ୍ତି ହେଲେ ଅପରନ୍ତ ଆନନ୍ଦ ନାହିଁ। ସେ ତୁଳସୀ ପତ୍ର ଶ୍ରୀମନ୍ଦିରରେ ପାଇବା ପାଇଁ କି ମନେ ମନେ ଚିନ୍ତା କରନ୍ତି? ହଁ ମନେ ମନେ ଚିନ୍ତା କରନ୍ତି, ଟିକେ ତୁଳସୀ ପତ୍ରର ଆଉ ପାଦୁକା ଟିକେ ପାଇଗଲେ ଲାଗେ ଯେମିତି ସବୁକିଛି ପାଇଗଲି, ଆଉ ଦୁନିଆରେ ଲୋଭ ମାୟା ସଂସାର କିଛି ବି ଦରକାର ନାହିଁ। ପଇସା ମାନେ ଏଇ ଗୋଟିଏ ଏମିତି ଜାଗା, ମାନେ ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଥରେ ହେଲେ ବି ଶ୍ରୀଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ଆସି ପାଦ ଦିଅନ୍ତୁ, ଏତେ ସୁନ୍ଦର ଲାଗିବ। ମାନେ ଭକ୍ତ ନିଜେ ଭକ୍ତିର କଥାରେ ଆପଣମାନଙ୍କୁ ଆମନ୍ତ୍ରଣ କରୁଛନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ପଦାରବିନ୍ଦ। ଥରୁଟିଏ ହେଉନା କାହିଁକି ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଏ ଯେଉଁ ଅସୁସ୍ଥ ସମୟରେ ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରକୁ ଆସିବାକୁ ଭୁଲନ୍ତୁ ନାହିଁ। ଯାହା ହଉ ଗୋଟେ ଅନୁଭୂତି ଅଛି, ମୁଁ ରଥଯାତ୍ରା ପ୍ରବଳ ବର୍ଷା ହେଉଥାଏ ମାଲକାନଗିରି, ମୁଁ ସେ ବର୍ଷାରେ ସମସ୍ତେ କହିଲେ ଜମା ଯାଉନ, ବହୁତ ଝଡ଼ ତୋଫାନ ମିଣ୍ଡା, ମୁଁ ଯିବି। ଆସି ଟ୍ରେନ୍ ଛାଡ଼ିବା ଉପରେ ମୁଁ ଆସିକି ପଳେଇଲି, ଆସିଲା ପରେ ଏଠି ଦେଖିଲି ବହୁତ ଦୂରରେ ମାନେ ଟୋଟାଲ ଆସିହେଉନି ଭିତରକୁ, ମୁଁ କାନ୍ଦି ପକେଇଲି, ମୁଁ ଭଗବାନ କ'ଣ ଦର୍ଶନ ହେଇପାରିବିନି, ମୁଁ ରଥ ଦୌଡ଼ି ଜଗନ୍ନାଥନ କ'ଣ ଛୁଇଁପାରିବିନି, ଅପୂର୍ବ ମିରାକିଲ ଭଳିଆ କିଏ ଭଗବାନ ଯେମିତି ଆସିଲା ଭଳିଆ ମୋତେ ଟାଣି, ହଁ ଆପଣ ଆସିଛନ୍ତି ମୋ ପାଖକୁ ଯିବେନି, ମୋତେ ପୁରା ଟାଣିକି ନେଇକି ପୁଣି ଜଗନ୍ନାଥଙ୍କ ରସି ମୁଁ ଭିଡ଼େଇଲେ, ମୁଁ ସେଇଟା ଏତେ କାନ୍ଦିବିନି ଭଉଣୀ ଏଭଳିଆ ଜୀବନ କେବେ ବି ହେଇନଥିବ। ମୁଁ ଆସିଛି 2-3 ଥର ରଥଯାତ୍ରା, ଯେବେ ବି ଆସିଛି ରସି ଧରିଛି ଦୌଡ଼ି, କିନ୍ତୁ ସୁଯୋଗ ମିଳିଛି। ଯେତେବେଳେ ରଥଯାତ୍ରାକୁ ଆସନ୍ତି ରଥର ଦୌଡ଼ି ଧରିବାକୁ ମହାପ୍ରଭୁ ସୁଯୋଗ ଦିଅନ୍ତି, ରଥ ଦୌଡ଼ି ଟାଣିଲା ବେଳେ ରଥ ଟାଣିଲା ବେଳେ କିଛି ଅନୁଭବ କରନ୍ତି? ହଁ ଏମିତି ଅନୁଭବ, ଏଭଳିଆ ଶାନ୍ତି ଆଉ ନାହିଁ, ମାନେ ଏମିତି ଲାଗେ ସବୁକିଛି ମୁଁ ପାଇଗଲି। ସେଥିପାଇଁ ମୋତେ ବେଶୀ ରଥଯାତ୍ରା ଆସିବା ପାଇଁ ବହୁତ ଇଣ୍ଟରେଷ୍ଟ, କିନ୍ତୁ ବହୁତ ଭିଡ଼ ଥାଏ, ପିଲା ଛୁଆଙ୍କୁ ଧରିକି ଆସି ହୁଏ ନା, ମେକଲା ଆସି ହେବ। ଯେତେବେଳେ ରଥ ଟାଣନ୍ତି ଆପଣ ଭାବନ୍ତି ଯେ ଆପଣ ରଥ ଟାଣୁଛନ୍ତି ନା ଆଉ କିଏ ଟାଣୁ? ନା ନା, ମୁଁ କହିନି ଭଗବାନ ମୋତେ ଯେମିତି ଟଣଉଛନ୍ତି, ଯେମିତି ମୋତେ ଡାକିକି ଯେମିତି ଛୁଅ, ଯେମିତି ପ୍ରଶ୍ନ, ମୁଁ ଏତେ ଦୂରରେ ଥିଲି ମୋତେ ଡାକିକି ଆଣିକି ପୁରା ଆସ କହିକି ମୋତେ ଟାଣିକି ଦେଲେ, ମୁଁ ତ କେବେ ଭାବିନଥିଲି ରଥ ଟାଣିବି ବୋଲି। ଯାହା ହଉ ଚିନ୍ତା କରିଥିବା କଥାକୁ ଆପଣ ପୂରଣ କରୁଛନ୍ତି ମହାପ୍ରଭୁ, ଭାବିନଥିଲେ ରଥ ଦୌଡ଼ି ଟାଣିବେ ବୋଲି, ରଥ ଦୌଡ଼ି ସ୍ପର୍ଶ କରିବେ ବୋଲି, ତା ସୁଯୋଗ ଦେଇଛନ୍ତି ମହାପ୍ରଭୁ। ଜୀବନର ସମସ୍ତ ଆଶା ମେଣ୍ଟି ଯାଇଛି ପ୍ରଭୁଙ୍କର ବ୍ରହ୍ମ ଦୌଡ଼ି ଧରି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। କିଏ ଚାହେଁ ପ୍ରଭୁଙ୍କର ରଥ ଦୌଡ଼ିକି ସ୍ପର୍ଶ କରିବାକୁ, କିଏ ଚାହେଁ ପ୍ରଭୁଙ୍କର ରଥ ଦୌଡ଼ିକି ଟାଣିବାକୁ, କିଏ ଚାହେଁ ପ୍ରଭୁଙ୍କୁ ରଥରେ ଦେଖିବାକୁ, କାରଣ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ହୁଏ, ଆଗକୁ ଆସୁଛି ରଥଯାତ୍ରା, ମହାପ୍ରଭୁ ରଥାରୂଢ଼ ହୋଇ ଭକ୍ତଙ୍କ ସହିତ ନବଦିନାତ୍ମକ ଯାତ୍ରା କରିବେ। ଏହି 9 ଦିନ ମହାପ୍ରଭୁ ଯେତେବେଳେ 7 ଦିନ ଆଡ଼ପ ମଣ୍ଡପରେ ବସିବେ, ଭକ୍ତମାନଙ୍କ ସହିତ ଭାବ ବିନିମୟ କରିବେ, ସେ ସମୟକୁ ଭକ୍ତ ଅପେକ୍ଷା କରିଛନ୍ତି। ପ୍ରଭୁ ମଧ୍ୟ ଜ୍ୱରରେ ରହିଛନ୍ତି ସତ, ଚେଷ୍ଟା କରୁଛନ୍ତି କେମିତି ଜଲ୍ଦି ସୁସ୍ଥ ହୋଇ ମୁଁ ରଥରେ ବସି ଟିକେ ଭକ୍ତଙ୍କ ପାଖକୁ ଯିବି। ଆସନ୍ତୁ, ସେହି ଭକ୍ତ ଆସି ପହଞ୍ଚିଛନ୍ତି, ଭକ୍ତିର କଥା କିଭଳି ଭାବରେ କହୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ମୋ ନାଁ ସ୍ନେହାଞ୍ଜଳି ମିଶ୍ର, ମୁଁ ନବରଙ୍ଗପୁରରୁ ଆସିଛି, ସୁଦୂର ଦକ୍ଷିଣ ବିଭାଗରୁ ଓଡ଼ିଶାର ନବରଙ୍ଗପୁର, ବହୁ ଦୂରରୁ ତ ଆସିଛନ୍ତି। ଏ ନିଶା, ଏ ଭାବ ଜଗନ୍ନାଥଙ୍କ ପାଖରେ ରହିଲା ଯେ ଦୂର ହେଲେ ବି ନିଶ୍ଚିତ ଆସିବେ? ନିଶ୍ଚିତ ଆସିବି, ଦୂର କ'ଣ ପାଖ କ'ଣ, ଭଗବାନ ତ ସବୁବେଳେ ଆମ ପାଖରେ ଥାଉଛନ୍ତି। ଠାକୁରଙ୍କର ଅନୁଭବ ତ ପ୍ରତିଦିନ ହୁଏ, ପ୍ରତିଦିନ ଯିଏ ଅନୁଭବ କରିପାରେ ସେ କରିପାରେ, ମୁଁ ତ ଛୋଟ ପିଲା, ଏବେ ଯାଏଁ ମୋର ଅନୁଭବ ଭକ୍ତିର ଭାବ ଏତେ ଯାଇ ଆସିନି, ତଥାପି ଜଗନ୍ନାଥଙ୍କର ପ୍ରେମ, ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତିଭାବ ପ୍ରତିଦିନ ବଢ଼ି ବଢ଼ି ହିଁ ଚାଲିଥାଏ। ଅନୁଭବରେ ତ ବହୁତ ଗୁଡ଼ାଏ ଅଛି, ମୋର ଯେବେଠୁ ଭାବନା ଆସିଲା ସେବେଠୁ ବି ମୁଁ ବହୁତ ଅନୁଭବ କରିଛି ଠାକୁରଙ୍କୁ, ସେଇ ଭାବନା ସେଇ ପ୍ରେମ ହିଁ ତାଙ୍କୁ ମୋର ତାଙ୍କ ପାଖକୁ ମୁଁ ଟାଣି ଆସିଥାଏ। ନିଶ୍ଚିତ ଭାବରେ ଭାବ ପ୍ରେମ ଦ୍ୱାରା ଆପଣ ଜଗନ୍ନାଥଙ୍କ ପାଖକୁ ଟାଣି ହିଁ ଆସନ୍ତି, ମହାପ୍ରଭୁ ମଧ୍ୟ ଯେଉଁଠାରେ ଭାବପ୍ରେମ ଦେଖିବେ, ଶ୍ରଦ୍ଧା ଦେଖିବେ, ଟାଣି ଆଣନ୍ତି।
ଆପଣ ସେ ମହାପ୍ରଭୁଙ୍କର ଡୋରରେ ବନ୍ଧା ହୋଇଛନ୍ତି, ଭାବର ଡୋରିରେ ଆସିଛନ୍ତି, ଭାବର କ୍ଷେତ୍ରକୁ ଭାବର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିଛନ୍ତି ନା କରିନାହାନ୍ତି? କରିସାରିଲୁଣି, କାଲିଠୁ ଆସିକି ଠାକୁରଙ୍କ ପାଖରେ ରାତି 10ଟା ଯାକ ବସିକି ଠାକୁରଙ୍କ ପାଖରେ ଆନନ୍ଦ ନେଉଥିଲୁ। ଆଜି ବି ଆସିକି ଦର୍ଶନ ସରେଇଲୁ, ଠାକୁରଙ୍କର ଇଚ୍ଛା ମୋତେ ପୁଣି ଥରେ ଦର୍ଶନ ମିଳିବାର ସାରିଲା। କାଲି ଦର୍ଶନ କଲେ ପୁଣି ଆଜି ଦର୍ଶନ କଲେ, ଯେତେ ଦେଖୁଥିଲେ ବି କାଳିଆକୁ ପୁରେନି, ଯେତେ ଦେଖୁଥିଲେ ବି ମନ ପୁରେନି, ତାକୁ ଛାଡ଼ି ଯିବାକୁ ବି ଇଚ୍ଛା ହୁଏନି। ବର୍ତ୍ତମାନ ଜଗନ୍ନାଥଙ୍କୁ ତ ଦର୍ଶନ ପାଇନଥିଲି, ଦର୍ଶନ ପାଇନି, ସେଇଥିପାଇଁ ହିଁ ଆସିଛି। ସବୁ ଆମର ସବୁ ସୁଖ ଦୁଃଖରେ ସିଏ ଆମ ସହିତ ଅଛି। ଏବେ ତାକୁ ଜ୍ୱର ହେଇଛି, ତାର ଭଲ ମନ୍ଦ ପୁଣି ତ ପଚାରିବାର ଅଛି, ତ ସେହି ଭାବରେ ମୁଁ ଆସିଥିଲି ଯେ କେମିତି ଅଛୁ କାଳିଆ, ବେଶୀ ଜ୍ୱର ଫର ହେଇନି ତ? ଭଲରେ ଭଲରେ ଭଲ ଜଲ୍ଦି ଭଲ ହେଇଯା, ପୁଣି ଥରେ ଆମ ପାଖକୁ ଆସେ। ଜ୍ୱର ହେଇଛି, ମନ ଦୁଃଖ ତ ଅଛି, କିନ୍ତୁ ପୁଣି ଥରେ ଏଇ 15 ଦିନ କେମିତି ବିତିଯିବ, ଆମ ପାଖକୁ ଯେ ସେ ଆସିବ ସେଇ ଜିଜ୍ଞାସା ବି ଅଛି। ଯେତେବେଳେ ନିବୃତ୍ତ କୋଠରୀ ଭିତରେ ମହାପ୍ରଭୁ ରହିକି ବିଶ୍ରାମ ନେଉଛନ୍ତି, ଅସୁସ୍ଥ ଜ୍ୱରରେ ଆକ୍ରାନ୍ତ ଅଛନ୍ତି, ଆପଣ ପଚାରିଲେ ମହାପ୍ରଭୁ କେମିତି ଅଛନ୍ତି, ଦେହ ଅସୁସ୍ଥ ଅଛି ନା ସୁସ୍ଥ ହେଲେଣି, ଜ୍ୱର କେତେ ଅଛି, ଏସବୁ ମହାପ୍ରଭୁଙ୍କୁ କହିଲେ, ଆଜ୍ଞା ଉତ୍ତର ପାଇଲେ କିଛି? ହଁ, ଉତ୍ତର ତ ସେ ସବୁବେଳେ ତ ଅଛି, ମୋର ଚତୁଃପାର୍ଶ୍ୱରେ ଅଛି, କୋଠରୀରେ ବନ୍ଧା ଯେ ନାହିଁ, ମୋ ମନରେ ଅଛି, ବ୍ୟକ୍ତିଙ୍କ ଆଗରେ ଅଛି, ସମସ୍ତଙ୍କ ପାଖରେ ଅଛି, ପାଇଛି, ଅନୁଭବ ତ କରିଛି, ହଁ ଜ୍ୱର ତ ଅଛି। ମହାପ୍ରଭୁ ନିବୃତ କୋଠରୀ ଭିତରେ ନାହାନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ଇଏ ହେଉଛି ଭକ୍ତଙ୍କର ବିଶ୍ୱାସର, ଭାବର, ଭକ୍ତିର କଥା। ମହାପ୍ରଭୁ ସତରେ କ'ଣ ନିବୃତ କୋଠରୀରେ ରହିଛନ୍ତି ନା ମହାପ୍ରଭୁ ସମସ୍ତଙ୍କ ହୃଦୟରେ ରହିଛନ୍ତି? ଯେତେବେଳେ ଏକଥା କହୁଛନ୍ତି ସମସ୍ତଙ୍କ ହୃଦୟରେ ରହିଛନ୍ତି, ବର୍ତ୍ତମାନ ଆପଣ ବି ତ ଆପଣଙ୍କ ହୃଦୟରେ ମହାପ୍ରଭୁଙ୍କୁ ରଖିଛନ୍ତି, ତେବେ ଅନୁଭୂତି ଜୀବନର ଗୋଟେ କହିବେ, ଯଦି ମହାପ୍ରଭୁଙ୍କୁ ନିବୃତ କୋଠରୀରୁ ନିଜ ହୃଦୟ ଭିତରକୁ ନେଇ ଆସୁଛନ୍ତି, ଅନୁଭବ ବି ମଧ୍ୟ ତାଙ୍କଠାରୁ ଆପଣ ପାଇଥିଲେ? ବହୁତ କିଛି ଅନୁଭୂତି ଅଛି, ଗୋଟିଏ ଅନୁଭୂତି କୁହନ୍ତୁ। ତା ଭିତରୁ ବହୁତ ବଡ଼ ଅନୁଭୂତି ଗୋଟେ କହୁଛି, ଯେଉଁଟାକି ଅତି ଶୀଘ୍ର ମୁଁ ଫିଲ୍ କରିଛି। ଦିନେ ଥିଲା ଏମିତି, ଆମ ରୋଷେଇ ଘରେ ମୁଁ ରୋଷେଇ କରୁଥିଲି, ଟିଭି ଲାଗିଥିଲା, ଜଗା କାଳିଆର ତ ପ୍ରତିଟା ଏପିସୋଡ଼ ଆମେ ମିସ୍ କରୁନା, ତ କାଳିଆର ଭୋଗ ଥାଳି ଲାଗିଥିଲା ସେ ଟାଇମ୍ରେ, ତ ମୁଁ ରୋଷେଇ କରୁଥିଲି, ତାର ଭୋଗ ଥାଳିର ସବୁ ଶୁଣୁଥିଲି, ତାର କେଉଁ କେଉଁ ଭୋଗ ଲାଗେ, ସେ କେଉଁ କେଉଁ 56 ଭୋଗ ଖାଏ। ମନରେ ମନରେ ଭାବେ କି କାଳିଆ ତୁ କେତେ ମହାନରେ, ପ୍ରତିଦିନ ତୋତେ ଏତେ ଭୋଗ ଖାଇବାକୁ ମିଳେ, ମୁଁ ମଧ୍ୟ ପୁରୀରେ ଥାଆନ୍ତି କି, ତୋର ପ୍ରସାଦ ସବୁଦିନ ଟିକେ ଟିକେ ପାଇଥାନ୍ତି, ଏମିତି ଭାବୁଥାଏ। ରୋଷେଇ ସରିଲା ମୁଁ ଅଫିସ୍ ଗଲି, ମୁଁ ଅଫିସ୍ରେ ମୋ ଚାମ୍ବରରେ ବସିଥାଏ, ସଡନ୍ ଗୋଟେ ଆମ ଏମ୍ପ୍ଲୟି ଆସନ୍ତି ଆଉ ଭୋଗ ଥାଳି ଗୋଟେ ରଖିକି ଫ୍ରଣ୍ଟରେ ରଖିଦିଅନ୍ତି। କ'ଣ ଏଇଟା ପଚାରିବାରୁ, ମ୍ୟାଡ଼ାମ୍ ପୁରୀ ଭୋଗ ଆପଣଙ୍କ ପାଇଁ ଆସିଛି, ସାର୍ ପଠାଇଛନ୍ତି, ତ ମୁଁ ପୁରା ଟାଙ୍କୁରି ଉଠିଥିଲା। ମୁଁ ଭାବିଲି, ସକାଳ 8ଟାରେ ମୁଁ ଭାବିଥିଲି କାଳିଆ ତୋ ପାଖରେ ଥାଆନ୍ତି କି, ପ୍ରସାଦ ମୁଁ ବି ପାଇପାରିଥାନ୍ତି, 9ଟା ବେଳେ ସେ ମୋ ପାଖକୁ ପଠାଇ ଦେଇଛି ଯେ ଭୋଗ ପାଇବାକୁ ଇଚ୍ଛା ଥିଲା, ନେ ଭୋଗ ତୋର ନେ। ତ ମୁଁ ସଡନ୍ ସେ ଏତେ ଖୁସି ହେଇଗଲି ଆଉ ଏତେ ଏକ୍ସପିରିଏନ୍ସ ସେଇଟା ଫିଲ୍ ହେଲା। ଅଫିସ୍ର ଚପରାସିଠୁ ଆରମ୍ଭ କରି ଆମର ମେନ୍ ହେଡ଼୍ ଅଫିସ୍ ସମସ୍ତଙ୍କୁ ମୁଁ ଜଣେଇଛି ଯେ ଆଜି ମୁଁ ଭୋଗ ମାଗିଲି କାଳିଆକୁ, ସେ ମୋ ପାଇଁ ପଠାଇ ଦେଇଛି। ତ ଏଇଟା ରିସେଣ୍ଟର ଅନୁଭବ, ଆଉ ଏମିତି ବହୁତ ଗୁଡ଼ାଏ ଅନୁଭବ ଅଛି କାଳିଆ ପାଖରେ, ଯେଉଁଟାକି ମୁଁ ତା ସିଏ ମୋ ପାଇଁ ହିଁ କରିଛି, ମୁଁ ସେଇଟା ଭାବିପାରିଛି। ଯାହା ହଉ, ନିବୃତ କୋଠରୀ ଭିତରୁ ଆପଣ ହୃଦୟ ଭିତରେ ରଖିଛନ୍ତି ବୋଲି ବାସ୍ତବରେ ଆପଣ ଭକ୍ତିର କଥାରେ ଆଜି ପ୍ରତ୍ୟେକ ଜଗନ୍ନାଥଙ୍କର ଅନୁଭବୀ, ଯିଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଭକ୍ତଙ୍କର କଥା ଦେଖୁଛନ୍ତି, ଅନୁଭବ ନିଶ୍ଚିତ କରିଥିବେ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ରୁହନ୍ତି। ଆପଣ ଅନୁଭବ କଲେ ବା ଚିନ୍ତା କଲେ ମହାପ୍ରଭୁଙ୍କର ସେ 60 ପୌଟି କୋଠ ଭୋଗକିଆଙ୍କର ଟିକେ ଭୋଗ ପାଇବା ପାଇଁ ଆପଣଙ୍କୁ ପ୍ରଦାନ କରିଛନ୍ତି, ମାନେ ଚିନ୍ତା କରିବା ମୁହୂର୍ତ୍ତକେ ମଧ୍ୟ ପହଞ୍ଚି, ମୁହୂର୍ତ୍ତକେ ଜଷ୍ଟ ଭାବିଲି, ଘରୁ ବାହାରିଲି, ମୋତେ ମିଳିଗଲା ପାଖରେ ଆସିକି। ତା ମାନେ ମହାପ୍ରଭୁ ଅତି ଆପଣାର କରିଛନ୍ତି ଆପଣ, ବହୁତ କରିଛନ୍ତି। ତା ପରଠୁ ମୁଁ ଭାବିଲି ଯେ ମୋର ପ୍ରତି ବାପା ଯେମିତି ଥାପୁଡ଼ାନ୍ତି ପିଠି, ଝିଅ ମୁଁ ଅଛି, ସେମିତି ପ୍ରଭୁ ମୋ ପାଖରେ ପ୍ରତି ମୁହୂର୍ତ୍ତରେ ଅଛନ୍ତି। ତା ପରଠୁ ମୁଁ ପୁରା ଚିନ୍ତା ଶୂନ୍ୟ ହେଇଗଲି, ଠାକୁର ତ ଅଛନ୍ତି, ଯାହା କରିବେ ସେ ମୋତେ ଦେଖିବେ, କୌଣସି ଚିନ୍ତା ଆପଣ ରଖିଲେନି, ସବୁ ଚିନ୍ତା ତାଙ୍କୁ ଦେଇଦେଲେ, ତାଙ୍କୁ ଦେଇଦେଲି, କାହିଁ ମୋର ପ୍ରତିଟା ମୁହୂର୍ତ୍ତରେ ପ୍ରତିଟା ଇଚ୍ଛା ଯିଏ ପୂରଣ କରିପାରୁଛି, ତ ମୋର ପ୍ରତି ସୁଖ ଦୁଃଖରେ ବି ସେ ମୋ ସାଙ୍ଗରେ ଅଛି। ଆପଣଙ୍କର ସବୁ ଚିନ୍ତା ସିଏ ହରଣ କରିବେ, ସବୁ ଚିନ୍ତା ବୁଝିବେ ବୋଲି ବିଶ୍ୱାସ ଅଛି, ବିଶ୍ୱାସ ଅଛି, ବିଶ୍ୱାସ ନାହିଁ ଦୃଢ଼ ମନ ବି ଅଛି, ବିଶ୍ୱାସ ନାହିଁ ଦୃଢ଼ ମନ ବି ଅଛି। ଯାହା ହଉ, ସେଇ ଦୃଢ଼ ମନୋଭାବ ଆପଣଙ୍କର କାଳିଆଙ୍କ ପାଖରେ ରହୁ, ସବୁ ଚିନ୍ତା ତାଙ୍କୁ ଦିଅନ୍ତୁ, ଚିନ୍ତାମଣିକି ଦିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଜୟ ଜଗନ୍ନାଥ। ମୁଁ କାହିଁ ଚିନ୍ତା କରିବି, ମୋ ପାଇଁ କାଳିଆ ଅଛନ୍ତି,
ଭକ୍ତଙ୍କର ଭକ୍ତି କଥାରେ ଆପଣ ଜାଣୁଛନ୍ତି। ଚିନ୍ତାମଣି କି ସବୁ ଚିନ୍ତା ମୁଁ ଦେଇଛି, ସେ ମୋ କଥା ଚିନ୍ତା କରୁଛନ୍ତି। ବାସ୍ତବରେ ସେ ହେଉଛନ୍ତି ଚିନ୍ତାମଣି, ସମସ୍ତଙ୍କ ଚିନ୍ତାକୁ ସେ ସମାଧାନ କରନ୍ତି, ସମସ୍ତଙ୍କ ଚିନ୍ତାକୁ ସେ ଦୁଶ୍ଚିନ୍ତାକୁ ହରଣ କରନ୍ତି। କାରଣ ଚିନ୍ତବାରେ ତୁ ଚିନ୍ତାମଣି କି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରି। ଥରୁଟିଏ ଚିନ୍ତା କରନ୍ତୁ, ଏହି ସମୟରେ ମହାପ୍ରଭୁ ଆପଣଙ୍କର ଯେତେ ଦୁଶ୍ଚିନ୍ତା ଅଛି ସବୁ ହରଣ କରିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ କିଭଳି ଭାବରେ ଚିନ୍ତା କରୁଛନ୍ତି। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ? ମୋ ନାଁ ପ୍ରୀତମ କୁମାର ମାଝୀ, ଆମେ ବରଗଡ଼ରୁ ଆସିଛୁ। ବରଗଡ଼ରୁ? ବରଗଡ଼ କେଉଁଠୁ ଆସିଛନ୍ତି? ବରଗଡ଼ର ଭେଡ଼ାନ ବ୍ଲକରୁ ଆସିଛନ୍ତି। ଆଜି କେମିତି ପୁରୀକି ଆସି ପହଞ୍ଚିଗଲେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ? ଆମେ ଜାଣିଥିଲୁ କି ଭଗବାନ ଅସୁସ୍ଥ ଅଛନ୍ତି, ତ ଆମେ ଦର୍ଶନ କରିନେବା ବୋଲି ଯାଇଥିଲୁ, ଆଉ ଫେର ବି ଆମେ ଆସିଲୁ। ଆମେ ଷ୍ଟୁଡ଼େଣ୍ଟ ହଉ, ତ ଆମର ଯେତେବେଳେ ଏକ୍ଜାମ୍ ଥିସି ଆମେ ଆସିନପାରୁ, ତ ଏବେ ଫ୍ରି ଟାଇମ୍ ଅଛି ତ ଆସିଲୁ ଭଗବାନଙ୍କ ପାଖକୁ। ସେତେବେଳେ ଯେତେବେଳେ ସମସ୍ୟା ଏକ୍ଜାମ୍ ଫେକ୍ଜାମ୍ ରୁହେ, ଆପଣ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତି? ହଁ, ସବୁବେଳେ ଚିନ୍ତା କରୁ, ଆଉ ସବୁ ବର୍ଷ ମହାପାଙ୍କ ସାଥିରେ ଆସୁ, ଆଉ ଏଥର ଟିକେ ଆସିନପାରିଲୁ, ତ ମହାପାଙ୍କ ଦେହ ଭଲ ନା, ତ ଏବେ ଆସିଲୁ। ଅନୁଭୂତି କିଛି ଅନୁଭବ କଲେ ଶ୍ରୀମନ୍ଦିରକୁ ଆସି ପୁରୀକି ଆସି? ହଁ, ଏବେ ତ ଆମେ ଦର୍ଶନ କରୁନାହାନ୍ତି, ଦର୍ଶନ କରିବୁ। ଯା ହଉ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଆସିଛନ୍ତି, ଆମେ ଜାଣୁଛେ ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା ସେହି ଭକ୍ତଙ୍କୁ। ଆମର ଭକ୍ତିର କଥା, ଭକ୍ତଙ୍କ ଅନୁଭୂତିର କଥା ଏ କାର୍ଯ୍ୟକ୍ରମ। ଆପଣଙ୍କ ପରିଚୟ ଦିଅ। ମୋ ନାଁ ଲକ୍ଷ୍ମୀନ୍ଦର ସାହୁ, ଘର ଜଗତସିଂହପୁର କେନ୍ଦ୍ରାଳ। ଆଜି ମହାପ୍ରଭୁଙ୍କର ଦୟା ହେଲା, ଡାକରା ହେଲା, ଆଜି ମୁଁ ମୋ ପରିବାର ସହିତ, ମୁଁ ମୋ ସହଧର୍ମିଣୀ, ମୋର ଝିଅ, ଭଣଜା ଭାଣିଜୀ, ଭଣଜା ବୋଉ, ଭଉଣୀ ଭିଣୀ, ଏମିତି ଗୋଟେ ସୁଯୋଗ ମିଳିଛି ସମସ୍ତଙ୍କୁ ଏକତ୍ରିତ କରିକି ଆଣିବା ପାଇଁ, କେବଳ ତାଙ୍କରି ଡାକରାରେ, ତାଙ୍କରି ଦୟାରେ, ଆଉ ତାଙ୍କରି କରୁଣା ଥିବାରୁ। ଆଉ କିଛି ସମୟ ପୂର୍ବରୁ ଭାଇ କହିଲେ ଯେଉଁ ଦୁଶ୍ଚିନ୍ତା, ଦୁଃଖ ହରଣକାରୀ, ଦାରୁ ବ୍ରହ୍ମ, ଜଗନ୍ନାଥ, କଳା ଠାକୁର, କାଳିଆ ଶାନ୍ତ, ସମସ୍ତଙ୍କର ସିଏ ଦୁଃଖୀ, ଦରିଦ୍ର, ବଡ଼, ସାନ କିଛି ନାହିଁ, ତାଙ୍କ ପାଖରେ ସମସ୍ତେ ସମାନ। ଯିଏ ନିଜକୁ ସେଠାରେ ସମର୍ପଣ କରିଦେଇଛି, ତା'ର ସମସ୍ତ ଦୁଃଖ, ଦରିଦ୍ର, ଦୁଶ୍ଚିନ୍ତା ଦୂର ହେବାଟା ସାର ସାର ସାର। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଏଇ ଯେଉଁ ଚ୍ୟାନେଲକୁ ତିଆରି କରିଛନ୍ତି ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ଏକଦମ ସୁପରିକଳ୍ପନା, ଏକଦମ ସୁନ୍ଦର ଚିନ୍ତାଧାରା। ଆପଣମାନଙ୍କୁ ମୋ ପାଖରେ, ସମସ୍ତଙ୍କ ପାଖରେ, ଭଗବାନଙ୍କୁ ଆମ ନିକଟରେ ପହଞ୍ଚାଇବାର ଯେଉଁ ଯୋଜନା, ତାଙ୍କୁ ପ୍ରଥମେ ନମସ୍କାର, ତାଙ୍କୁ ଧନ୍ୟବାଦ। ଆଉ ପ୍ରଭୁଙ୍କର କରୁଣା ହୋଇଥିବାରୁ, ଆଜି ମୋ ସହପରିବାରେ ଆଜି ମୁଁ ଏଠି ଉପସ୍ଥିତ ହୋଇଥିବାରୁ, ତାଙ୍କର କରୁଣା ଲାଭ କରିଥିବାରୁ ଭଗବାନଙ୍କ ପାଖରେ ଭୂମିଷ୍ଠ ପ୍ରଣାମ। ନିଶ୍ଚିତ ଭାବରେ ସେହି ପରମବ୍ରହ୍ମଙ୍କୁ ଆମେ ଭୂମିଷ୍ଠ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ସମର୍ପିତ ଭାବ, ତାଙ୍କରି ପାଖରେ ସବୁକିଛି ଅର୍ପଣ କରିବା। ପୁରୀକି ଆସି ସପରିବାର ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ, ପଟିଦିଅଙ୍କର ଦର୍ଶନ, ଏସବୁ ପ୍ରାପ୍ତି ହେଇ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ପହଞ୍ଚିଛନ୍ତି, ଟିକିଏ ଭକ୍ତିର କଥା ପ୍ରକାଶ କରିବା ପାଇଁ ମନ ଅପୁରନ୍ତ ଆନନ୍ଦ ହେଉଛି। ଭକ୍ତିର କଥାରେ ଅନୁଭୂତି କ'ଣ ଗୋଟେ, ଜୀବନର ଘଟଣା ଗୋଟେ କୁହନ୍ତୁ। ଆଜି ଆମର ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅନୁଭୂତି ତ ଅନେକ ଅଛି। ମୋ ଜୀବନରେ ମୋର ଭାଇ, ଭଉଣୀ, ଭଣଜା, ଏମିତି କେତେ କଥା ଅନୁଭୂତି ଅଛି। ତା ଭିତରୁ ଗୋଟିଏ ଅନୁଭୂତି ହେଲା ମୋର ମା। ମୋର ଯେତେବେଳେ ବିବାହ ହୋଇନଥିଲା, ମୁଁ କଟକରେ କାର୍ଯ୍ୟରତରେ ଥିଲି, ଘରୁ କିଛି ସମୟ ବାଟ ଆସିଲା ପରେ ମୁଁ ଶୁଣିଲି ଯେ ମୁଁ ଶୁଣିଲି ନାହିଁ ମୋ ମାଆଙ୍କର ଗୋଟିଏ ନଡ଼ିଆ ଗଛ ପରି ଜୀବନ ଚାଲିଯାଇଥିଲା। କିଛି ସମୟ ପରେ ଦୁଇ ଜଣ ମୋର ବଡ଼ ଭାଇ ଆସି ମୋ ପାଖରେ ପହଞ୍ଚିଲେ, ଭଗବାନଙ୍କ ରୂପରେ କହିଲେ, ତୁମ ଘରେ ଗୋଟିଏ ଗଣ୍ଡଗୋଳ ସୃଷ୍ଟି ହୋଇଯାଇଛି, ଆଉ ତୁମକୁ ସେଠିକି ଯିବାକୁ ନିହାତି ପଡ଼ିବ। ତା'ପରେ ମୁଁ ସେତେବେଳେ ଯାଇତେବେଳେ ପହଞ୍ଚିଲି, ଦେଖିଲେ ମୋ ମା ଆଉ ନାହାନ୍ତି। ସେଦିନର ଯେଉଁ ସ୍ମରଣ ଆଜି ପର୍ଯ୍ୟନ୍ତ ସେମିତି ଉଜ୍ଜୀବିତ ଅଛି। ମୁଁ କାଳିଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆତ୍ମାଙ୍କୁ ତାଙ୍କର ଚରଣ ତଳେ ଶରଣ ଦେଇ ତାଙ୍କୁ ବୈକୁଣ୍ଠ ଲୋକରେ ସ୍ଥାନ ଦିଅନ୍ତୁ, ଏବଂ ସମସ୍ତ ଭକ୍ତମାନଙ୍କର ଯାହା ମନୋକାମନା ଅଛି ତାକୁ ପୂରଣ କରନ୍ତୁ ହେ ଜଗନ୍ନାଥ। ଆପଣ ଆଜି ଦର୍ଶନ କରିସାରିଲେ? ଆଜ୍ଞା, ପଟିଦିଅଙ୍କର ଦର୍ଶନ କଲେ। ଆଜ୍ଞା, ଅନୁଭବ ଟିକେ କୁହନ୍ତୁ। ଅନୁଭବ ବହୁତ କିଛି। ମୁଁ ବର୍ତ୍ତମାନ ମନ୍ଦିର ଭିତରେ ପଶିଗଲା ବେଳକୁ ମୋତେ ଲାଗିଲା ଯେମିତି ମୁଁ ଆଗରେ ଜଗନ୍ନାଥ ଯାଉଛନ୍ତି। ମୁଁ ଦୌଡ଼ି ଯାଇକି ଜଣେ ନନାଙ୍କୁ ଗୋଡ଼ ତଳେ ପଡ଼ିଗଲି, ତାଙ୍କୁ ହିଁ ମୁଁ ଭାବିନେଲି ଏଇ ବୋଧେ ଜଗନ୍ନାଥ,
मते मो आगे आगे दौड़ जाउछंती हां तापर मु तंग षष्ठांग प्रणाम करी प्रभु जगन्नाथ को पाइली बोली मन मन भाभी आज निज को कृतार्थ मन करली जय जगन्नाथ धन्यवाद देवी पुस्तक खंडे प्रदान करबी जय जगन्नाथ टीवी पक्षे जय जगन्नाथ टीवी देखुछंती परिवार सहित देखुछंती आहुरी जय जगन्नाथ टीवी देखी जगन्नाथ कृपा लाभ करंतु जय जगन्नाथ जय जगन्नाथ सर्वे भवन्तु भक्त बंधु आज से ही भक्त मानकर भक्तिर कथा प्रभु को दर्शन अंतर भितर दर्शन निश्चित भाव आपण माने करिसंती क्षेत्र अनुभव मध्य पाइछंती आज कार्यक्रम को आम ये रखा पुणी सांध्य समय उपनीत हेले भक्त मानकर अनुभवर कथा भक्तिर कथा अपराह्न आसिले भक्त मानकर भक्तिर कथा सबुबले भक्तों सहित भगवान जमी अच्छा सेमती भक्तों सहित आम जय जगन्नाथ टीवी रही आपण माने रही भक्त को प्राधान्य क्षेत्र में प्रभु आमे भी से भक्तों सहित सेवे रही आज कार्यक्रम ये रखा परवर्त कार्यक्रम जय जगन्नाथ टीवी सीधा प्रसारण कार्यक्रम कार्यक्रम सूचना तापर अन्न्य कार्यक्रम जय जगन्नाथ जय जगन्नाथ जय जय जगन्नाथ।